ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶା କରିଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଯେ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଆଉ ଗୋଟେ କଥା କୁହାଯାଉଛି ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଅପସନ୍ଟି ନିହାତି ଭାବରେ ଅନ୍ ଥିବା ଦରକାର। ତ ଆପଣଙ୍କର ଅନ୍ ଅଛି ନା ନାହିଁ, ସେଇ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି ଯେ ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ ନିଜ ମୋବାଇଲରେ କି ଆପଣଙ୍କର ଡିବିଟି ଅନ୍ ଅଛି ନା ନାହିଁ। ଡିବିଟି ଅନ୍ ଥିଲା ପରେ ଆପଣମାନେ ଯଦି ଅନ୍ୟ ବ୍ୟାଙ୍କରେ ଡିବିଟି ରହିଯାଇଛି, ତାହେଲେ କେମିତି କରିବେ, ତାକୁ ଚେଞ୍ଜ କେମିତି କରିବେ? ଆପଣ ଯେଉଁ ଦେଖନ୍ତୁ, ସୁଭଦ୍ରା ଫର୍ମ ଆବେଦନ କଲାବେଳେ ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ। ସେ ବ୍ୟାଙ୍କ ଆକାଉଣ୍ଟରେ ଯଦି ଡିବିଟି ନାହିଁ, ତ ସେ ଆପଣଙ୍କୁ ଟଙ୍କା ମିଳିନଥିବ। ଠିକ୍ ଅଛି? ତ ଦେଖନ୍ତୁ, ମିଳିନାହିଁ ଯଦି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଇଛନ୍ତି ସୁଭଦ୍ରା ଫର୍ମରେ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଅନ୍ କରିବାକୁ ପଡ଼ିବ। ତ କେମିତି କରିବେ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନିଜ ମୋବାଇଲରେ ହିଁ ଆପଣମାନେ କରିପାରିବେ, ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ।